ଓଡ଼ିଆ ମେହର ସମ୍ବଲପୁରୀ ବ୍ଲଗ୍ ଫ୍ରେଣ୍ଡ ନମସ୍ତେ, ୱେଲକମ୍ ଆଣ୍ଡ ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍। ତ ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ କଳାହାଣ୍ଡିର ଘୁମରା ଡ୍ୟାନ୍ସ ବହୁତ ସୁନ୍ଦର ଡ୍ୟାନ୍ସ ମାନେ ସେୟାର କରିବାର ଲାଗି ଯାଉଛେ। ଯେନ୍ଟାକି କଳାହାଣ୍ଡିର ଜୁନାଗଡ଼ର ରାଜପୁର ବୋଲିକି ଗୋଟେ ଜାଗାଟେ ଅଛେ, ଯେନ ଦଶହରାର ପୂର୍ଣ୍ଣିମା ଦିନ ରାତିରେ 10 ବଜେ ପରେ ଷ୍ଟାର୍ଟ ହେସି। ଆଉ ବହୁତ ସୁନ୍ଦର ଘୁମରା ମେଲୋଡ଼ି ସବୁ ଜିନିଷ୍ମାନେ ହେସି। ଆଉ ମୋତେ ବହୁତ ପର୍ସନାଲି ବହୁତ ଭଲ ଲାଗ୍ଲା ଘୁମରା ଡ୍ୟାନ୍ସ। ବହୁତ ଟାଇପ୍ର ଡ୍ୟାନ୍ସ ଯେନ୍ଟାକି କଳାହାଣ୍ଡିରେ ହିଁ ଦେଖ୍ବାର ଲାଗି ମିଲ୍ବା। ତ ଚାଲ କଳାହାଣ୍ଡିର ଫେମସ୍ କଳାହାଣ୍ଡିରେ ହିଁ ଦେଖ୍ବାର ଲାଗି ମିଲ୍ବା। ତ ଆପଣ ଭିଡ଼ିଓର ଏଣ୍ଡ ତକ୍ ଦେଖୁନ୍, ଆଉ ଏନ୍ଜୟ ନେଉନ୍। Thank you.
Thank you.
आज वीडियो बहुत ही भला लगता है। नेक्स्ट वीडियो बहुत जल्दी आसान तब तक सेफ था उनके साथ एंजॉय करता हूँ।